आज घर को रोही माछ आसीथिला रोही माछ गुड़ा सब झोल कर देछि आउ एता अंत गुड़ा याको आमे न फोपाड़ी चलंतु आलू आ बैगण पकईकि ताकू गोटे बढ़िया तरकारी बनै दबा आसंतु आ डेरी न करी बनैबा हमर अंत तरकारी এই তরকারিটা বনাইবা ମୁଁ ଏଠି ଦୁଇଟା ଆଳୁ ନେଇଛି ଛୋଟ ଛୋଟ ଆଳୁ ଆଉ ଏଇଟା ଗୋଟେ ବଡ଼ ବାଇଗଣ ନେଇଛି ଏଇଟା ଆମର ହାଟରୁ ଆସିଥିଲା ପୁରା ଫ୍ରେଶ୍ ଅଛି କଳା ବାଇଗଣ ଆ ଭିତରେ ଗୋଟେ ବି ପୋକ ପାଇବେନି ପୁରା ନରମ ଆଉ ପୁରା ପରିଷ୍କାର ଦେଖନ୍ତୁ ପୁରା କେତେ ସୁନ୍ଦର କାଟି ହେଇଗଲା এই ତରକାରୀଟାରେ ମୁଁ ନିହାତି ବାଇଗଣ ପକେଇଥାଏ ଆପଣମାନେ ଚାହିଁଲେ ବାଇଗଣକୁ ସ୍କିପ୍ କରିପାରନ୍ତି କିନ୍ତୁ ବାଇଗଣ ଟିକେ ଅଧିକ ଟେଷ୍ଟ ଲାଗେ ସେଥିପାଇଁ ମୁଁ ଟିକେ ବାଇଗଣ ପକେଇ ଦେଇଥାଏ ଏଇଠି ମୁଁ ଅଳ୍ପ ତେଲ ଦେଇକି ପିଆଜ କଞ୍ଚା ଲଙ୍କା ଦେଇ ଅନ୍ତଟାକୁ ଦେଇକି ଲୁଣ ହଳଦୀ ପକେଇଦେଲି ତାକୁ ଟିକେ ଭାଜି ଦେଇ ସାରିଲା ପରେ ଆଳୁ ବାଇଗଣ ଯେଉଁ କାଟିକି ରଖିଥିଲେ ତାକୁ ମଧ୍ୟ ଦେଇଦେଲି ଏଇ ଯେଉଁ ଅନ୍ତ ମଝିରେ ଦେଖୁଥିବେ ଏଇଟାକୁ ମୁଁ କାପ୍ସା ବୋଲି ଜାଣିଛି ଏଇଟାକୁ ଟିକେ ଫଟେଇ ଦେଇଥାଏ କାହିଁକିନା ତେଲରେ ଏଇଟା ଢୋଢା ହୋଇ ବାଷ୍ଟ ହେବ ତ ସେଥିପାଇଁ ମୁଁ ଆଗେ ତାକୁ ଖୁସୁଣିରେ ତାକୁ ଫଟେଇ ଦେଇଥାଏ ପରିବା ଦେଇ ସାରିଲା ପରେ ସୋରିଷ ବାଟଣ ଦେଇକି ଲଙ୍କା ଗୁଣ୍ଡ ଦେଇଦେଲି ପରିବା ତାକୁ ଟିକେ ଏପଟ ସେପଟ ଭାଜି ଦେଇ ସାରିଲା ପରେ ବିନା ପାଣିରେ ତାକୁ ଢାଙ୍କୁଣି ଦେଇଦେଲି ଏଇ ଅନ୍ତ ଗୁଡ଼ାକରୁ ସାଧାରଣତଃ ତେଲ ବାହାରିଥାଏ ସେଥିପାଇଁ ମୁଁ ଅଳ୍ପ ଟିକେ ତେଲ ଦେଇଥିଲି ଦେଖନ୍ତୁ ତରକାରୀଟି ହେଇସାରିଲା ପରେ କେତେ ତେଲ ବାହାରିଛି এইটি দেখুন রেডি হয়ে গলা আমার রোহি মাছ অন্ত তরকারি এই তরকারিটা বহুত শীঘ্র বনিগলা এই রেসিপি যদি আপনার ভাল লাগি থাকে তাহলে লাইক শেয়ার সবসক্রাইব নিশ্চয় করে দেবে।